ନମସ୍କାର। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ଯେଉଁ ସବୁ ବିଷୟରେ ଆଲୋଚନା କରିଛେ, ସେଗୁଡ଼ିକ ଆପଣଙ୍କ ମନରେ ଅଧିକରୁ ଅଧିକ ରାଜନୈତିକ ତତ୍ତ୍ୱ ପ୍ରତି ଆଗ୍ରହ ସୃଷ୍ଟି କରି ଚାଲିଥିବ। ଆମେ ବିଚାର କରିଥିଲେ ଆଉ ଚର୍ଚ୍ଚା କରିଥିଲେ ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟ ବିଷୟରେ। ନ୍ୟାୟ ବିଷୟରେ ଆମେ ଆଲୋଚନା କଲାବେଳେ ଏଇ ନିଷ୍କର୍ଷରେ ପହଞ୍ଚିଥିଲେ କି ନ୍ୟାୟର ଭିତ୍ତିଭୂମି ହେଉଛି ଅଧିକାର। ଯେଉଁଭଳି ଭାବରେ ଅଧିକାର ଲୋକମାନଙ୍କୁ ରାଷ୍ଟ୍ରରେ ଦିଆଯାଏ, ସେଇ ଅନୁସାରେ ନ୍ୟାୟର ପ୍ରକୃତି ନିର୍ଦ୍ଧାରିତ ହୋଇଥାଏ। ସମାଜରେ ଅର୍ଥନୈତିକ ନ୍ୟାୟ ଅଛି ବା ରାଜନୈତିକ ନ୍ୟାୟ ଅଧିକା ଅଛି ବା ସାମାଜିକ ନ୍ୟାୟ ସର୍ବୋପରି ଅଛି। ଏସବୁ ଜାଣିବା ପାଇଁ ଆମର ଜାଣିବା ଦରକାର ଯେ ଅଧିକାର କହିଲେ ଆମେ କଣ ବୁଝୁ। ବହୁ ପ୍ରାଚୀନ କାଳରୁ ବ୍ୟକ୍ତିର ଆବଶ୍ୟକତା ପୂରଣ କରିବା ପାଇଁ ସମାଜ ଓ ରାଷ୍ଟ୍ର ସୃଷ୍ଟି ହେଇଛି। ଏଇଟା ଆମେ ପୂର୍ବ ଆଲୋଚନା ମାନଙ୍କରୁ ଅନୁଭବ କରିସାରିଛୁ। ରାଷ୍ଟ୍ର ଗୋଟିଏ ରାଜନୈତିକ ଭାବେ ସଂଗଠିତ ସମାଜ ଏବଂ ବ୍ୟକ୍ତିର ସାମଗ୍ରିକ ଉନ୍ନତି ପାଇଁ କେତେକ ଅବସ୍ଥା ସୃଷ୍ଟି କରେ। ବହୁ ପୂର୍ବେ ଗ୍ରୀକ ମାନେ ସମାଜ ଓ ରାଷ୍ଟ୍ର ମଧ୍ୟରେ କୌଣସି ପାର୍ଥକ୍ୟ ପରିଲକ୍ଷିତ କରିପାରୁନଥିଲେ। ସେମାନେ ସୋସାଇଟି ଆଉ ଷ୍ଟେଟ ବା ସମାଜ ଓ ରାଷ୍ଟ୍ରକୁ ଗୋଟିଏ ଅର୍ଥରେ ବୁଝୁଥିଲେ। କାଳକ୍ରମେ ଯେତେବେଳେ ଜଣାପଡ଼ିଲା, ଲୋକମାନେ ଯେତେବେଳେ ନିଜ ଦେଶରୁ ବାହାରକୁ ଯିବାକୁ ଆରମ୍ଭ କଲେ, ସେତେବେଳେ ଜଣାପଡ଼ିଲା ଯେ ସମାଜ ଶବ୍ଦଟି ଅତି ବ୍ୟାପକ ଓ ରାଷ୍ଟ୍ର ଏକ ସୀମିତ ପରିସୀମା ଭିତରେ ଆବଦ୍ଧ। ତେଣୁ ରାଷ୍ଟ୍ର ଓ ସମାଜ ମଧ୍ୟରେ ସେମାନେ ପାର୍ଥକ୍ୟ ବର୍ଣ୍ଣନା କଲେ, ପାର୍ଥକ୍ୟକୁ ଆଲୋଚନା କଲେ ଓ ରାଷ୍ଟ୍ରର କିଛି ଉପାଦାନ ଆମ ଆଗରେ ଥୋଇଲେ। ଆମେ ସେ ବିଷୟରେ ଆଗରୁ ଆଲୋଚନା କରିଛେ, ଯେମିତିକି ଜନସଂଖ୍ୟା, ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଗୋଟିଏ ସରକାର ଓ ସେ ସରକାରକୁ ସାର୍ବଭୌମ କ୍ଷମତାରେ ଭୂଷିତ କଲେ ତାପରେ ଯାଇ ଗୋଟେ ରାଷ୍ଟ୍ରର ପରିକଳ୍ପନା କରି ହେଉଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛେ ଯେ ଲୋକମାନଙ୍କ ପାଇଁ ଉତ୍ତମ ଜୀବନ ପାଇଁ, ସୁନ୍ଦର ଜୀବନ ପାଇଁ ରାଷ୍ଟ୍ର ପ୍ରଚେଷ୍ଟା କରିଆସୁଛି ବା ଲୋକମାନେ ରାଷ୍ଟ୍ର ପ୍ରତି ଅନୁଗତ ହେଉଛନ୍ତି ଏଇଥିପାଇଁ ଯେ ରାଷ୍ଟ୍ର ସେମାନଙ୍କ ପାଇଁ ଉତ୍ତମ ଜୀବନ ସୃଷ୍ଟି କରିପାରୁଛି। ତେଣୁ ଏଥିରୁ ଜଣାପଡୁଛି ଯେ ଯେଉଁ ସବୁ ଅଧିକାର ଲୋକମାନଙ୍କର ଅଛି, ସେଗୁଡ଼ିକ ସ୍ୱାର୍ଥ ଜନିତ ବା ସ୍ୱାର୍ଥ ପ୍ରସୂତ ନୁହେଁ, ସେଗୁଡ଼ିକ ସ୍ୱାର୍ଥ ରହିତ ଦାବି। ସେଗୁଡ଼ିକ ସମାଜରେ କାଳକ୍ରମେ ରହିଥିବା ବା ଅଭ୍ୟାସ କରାଯାଉଥିବା କେତେକ ସୁବିଧା ସୁଯୋଗର ନାଁକୁ ପରବର୍ତ୍ତୀ ସମୟରେ ରାଷ୍ଟ୍ର ଅଧିକାର ଆଖ୍ୟା ଦେଇଛି। ପିପିଲିଟା କାହିଁ? ରାଷ୍ଟ୍ର ଅଧିକାର ଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରେ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଯେଉଁ ସବୁ ସାମାଜିକ ବ୍ୟବସ୍ଥା ଆବଶ୍ୟକ, ସେଗୁଡ଼ିକୁ ହିଁ ଅଧିକାର ଆକାରରେ ପରବର୍ତ୍ତୀ ସମୟରେ ପରିଭାଷିତ କରାଯାଏ। ଏଠି ଆମେ ଜାଣିବା ଦରକାର, ରାଷ୍ଟ୍ର ଅଧିକାର କହିଲେ କିଛି ବିଶେଷ ସୁବିଧା ବା ଦାବି ନୁହେଁ। ଅଧିକାର ଏକ ସାର୍ବଜନୀନ ଶବ୍ଦ, ଯାହା ସମ୍ପୂର୍ଣ୍ଣ ଭାବରେ ବିଶେଷ ସୁବିଧା ଠାରୁ ଭିନ୍ନ। ଅଧିକାର ସବୁ ବ୍ୟକ୍ତିମାନଙ୍କୁ ଗୋଟିଏ ରାଷ୍ଟ୍ରରେ ପ୍ରାପ୍ତ ହେଇଥାଏ, ଯେପରିକି ସମାନତା ଅଧିକାର ବା ସ୍ୱାଧୀନତା ଅଧିକାର। ଏଇ ଦୁଇଟି ଅଧିକାର ପ୍ରତ୍ୟେକ ଲୋକ ଗୋଟିଏ ରାଷ୍ଟ୍ରର ନାଗରିକ ହିସାବରେ ବା ରାଷ୍ଟ୍ରର ସଦସ୍ୟ ହିସାବରେ ଏଇ ଅଧିକାର ଗୁଡ଼ିକୁ ପାଇଥାନ୍ତି। ଏଗୁଡ଼ିକ କିଛି କିଛି ମାତ୍ରାରେ କହିଲେ ବା କେତେକାଂଶରେ ଏଗୁଡ଼ିକ ହେଉଛି ସ୍ୱାଧୀନତା ପାଇଁ ଏକ ସୁଚିନ୍ତିତ ଦାବି। ତେଣୁ କୌଣସି ଅଧିକାର ସମାଜ ପୂର୍ବରୁ ନଥିଲା ବା ସମାଜକୁ ବାଦ ଦେଇକି ମଧ୍ୟ ତିଷ୍ଠି ପାରିବ ନାହିଁ। ଆରିଷ୍ଟୋଟଲ ରାଜନୀତି ବିଜ୍ଞାନର ଜନକ ପ୍ରକାଶ କରିଥିଲେ, କୌଣସି ମନୁଷ୍ୟ ସମାଜ ବିହୀନ ଭାବରେ ବଞ୍ଚିବାକୁ ଚେଷ୍ଟା କଲେ ତାକୁ ଆମେ ଦେବତା ବା ପଶୁ ଭାବିବା। A man without a society is either a beast or a god. ସେଥିପାଇଁ ସବୁ ସମୟରେ ଯେଉଁ ସବୁ ଅଧିକାର ଗୁଡ଼ିକୁ ଆମେ ଅବଜର୍ଭ କରୁଛୁ ବା ନିରୀକ୍ଷଣ କରୁଛୁ ଗୋଟିଏ ନିର୍ଦ୍ଦିଷ୍ଟ ସମାଜରେ, ସେଗୁଡ଼ିକ ସେଇ ସମାଜର ଚେତନା ଉପରେ, ପ୍ରଥା ପରମ୍ପରା ଉପରେ ପର୍ଯ୍ୟବସିତ। କିନ୍ତୁ ତାର ଅର୍ଥ ନୁହେଁ ଯେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଏ ଅଧିକାର ଗୁଡ଼ିକ ଉଦ୍ଦିଷ୍ଟ। ସମାଜରେ ସାର୍ବଜନୀନ ମଙ୍ଗଳ ପ୍ରତିଷ୍ଠା କରିବା ପାଇଁ ଏ ଅଧିକାର ଗୁଡ଼ିକ ଲୋକମାନଙ୍କୁ କାଳକ୍ରମେ ଦିଆଯାଇଛି। ଲୋକମାନେ ଧୀରେ ଧୀରେ ନିଜ ପାଇଁ ଅଧିକାର ଗୁଡ଼ିକୁ ଆପଣେଇ ନେଇଛନ୍ତି, ଯାହାଦ୍ୱାରା କି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରୁଥିବା ଅଧିବାସୀ ମାନେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିପାରିବେ। ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯଦି ମୁଁ ଅଧିକାର ଭୋଗ କରିବାକୁ ଚାହୁଁଛି, ମୋର କର୍ତ୍ତବ୍ୟ ମଧ୍ୟ ରହିଛି ମୁଁ ଅନ୍ୟ ଜଣଙ୍କୁ ସେଇ ଅଧିକାରଟିକୁ ଭୋଗ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରିବି। ତେଣୁ ଅଧିକାର ଓ କର୍ତ୍ତବ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅପର ଅର୍ଥରେ କହିଲେ ଅଧିକାର କହିଲେ କେତେକ ସୁବିଧାକୁ ବୁଝଉଛି, ଯାହା ଆମେ ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ପ୍ରତିବଦଳରେ ପାଇଥାଉ। କିନ୍ତୁ ଏ ପ୍ରକାର ଚିନ୍ତାଧାରାକୁ ବିଭିନ୍ନ ଭାବରେ ରାଜନୈତିକ ଦାର୍ଶନିକ ମାନେ ଆଲୋଚନା କରିଛନ୍ତି ବା ସମାଲୋଚନା କରିଛନ୍ତି ବା ତା ସପକ୍ଷରେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ କ୍ଷଣରେ ଆମେ ଯେତେବେଳେ ତତ୍ତ୍ୱ ଗୁଡ଼ିକୁ ଆଲୋଚନା କରିବା ଏ ବିଷୟରେ ଜାଣିପାରିବା। କିନ୍ତୁ ଏତିକି କଥା ନିର୍ଦ୍ଦିଷ୍ଟ ଭାବରେ ଆମ ପାଇଁ ରହିଛି ଯେ ଅଧିକାର ଗୁଡ଼ିକ ପରିବର୍ତ୍ତନଶୀଳ। ଯେକୌଣସି ସମାଜରେ ତତ୍କାଳୀନ ସମାଜର ରୀତିନୀତି ଅନୁସାରେ ତାର ଅଧିବାସୀ ମାନେ ଅଧିକାର ପାଇଥାନ୍ତି। ଯେପରିକି ଗୋଟିଏ ସମୟରେ ସତୀ ପ୍ରଥା ସମାଜ ଦ୍ୱାରା ଗୃହୀତ ହେଇଥିଲା, ଆଉ ତାକୁ ସମାଜ ଧରି ନେଉଥିଲା ଯେ ଏଇଟା ବୋଧେ ସେଇ ପରମ୍ପରାଟି ତତ୍କାଳୀନ ସମାଜର ଏକ ପ୍ରକାର ପାରିବାରିକ ଅଧିକାର। କାଳକ୍ରମେ ସେ ଏଇ ଅଧିକାରଟି କିଛି ଲୋକଙ୍କ ପାଇଁ ଶୋଷଣର କାରଣ ହଉଛି ବୋଲି ବର୍ତ୍ତମାନର ଆଧୁନିକ ସମାଜରେ ଏଇ ଅଧିକାରଟିକୁ ଆମେ ବିଲୁପ୍ତ କରିଛୁ, ଏ ଅଧିକାରଟିକୁ ଆମେ ରଖିନାହୁଁ। ଏଇଭଳି ଭାବରେ ବିଚାର କଲେ ବିଭିନ୍ନ ସମାଜରେ ଭିନ୍ନ ଭିନ୍ନ ଭାବରେ ଅଧିକାର ଗୁଡ଼ିକ ପରିଭାଷିତ ହେଇଛି। ଏଠି ମୁଁ କହି ରଖେ ଯେ ଅଧିକାରକୁ ବୁଝିବା ପାଇଁ ଏକ ସାଧାରଣ ଚିନ୍ତାଧାରା ଯାହା ଆମେ ଆଲୋଚନା କରିସାରିଲେଣି, ସେଟା ହଉଛି ଅଧିକାର ସାମାଜିକ କ୍ଷେତ୍ରରେ ସୃଷ୍ଟି ହେଇଛି, ରାଷ୍ଟ୍ର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଛି, ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ହେଉଛି। ବର୍ତ୍ତମାନ ବିଭିନ୍ନ ଯୁଗରେ ବିଭିନ୍ନ ସମୟରେ ଯେଉଁ ସବୁ ତତ୍ତ୍ୱ ଗୁଡ଼ିକ ପ୍ରକାଶିତ ହେଇଛି, ସେଇ ତତ୍ତ୍ୱ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ତତ୍ତ୍ୱଟି ହେଉଛି ଥିଓରି ଅଫ ଲିଗାଲ ରାଇଟ୍ସ ବା ବୈଧାନିକ ଅଧିକାର ତତ୍ତ୍ୱର ଆଲୋଚନା। ବୈଧାନିକ ଅଧିକାର ତତ୍ତ୍ୱର ପ୍ରବକ୍ତା ମାନେ ହେଉଛନ୍ତି କେତେକାଂଶରେ ହାରଲ୍ଡ ଲାସ୍କି, ଯେ ନିଜ ବହିରେ ଏ ଗ୍ରାମାର ଅଫ ପଲିଟିକ୍ସ 1925 ମସିହାରେ ଲିଖିତ ଏ ପୁସ୍ତକରେ ରାଜନୀତି ବିଜ୍ଞାନର ସବୁ ଅବଧାରଣା ସମ୍ପର୍କରେ ଲେଖିଛନ୍ତି, ଅଧିକାର ବିଷୟରେ ମଧ୍ୟ ଲେଖିଛନ୍ତି। ଜେରେମି ବେନ୍ଥାମ ଜଣେ ଇଂଲିଶ ପଲିଟିକାଲ ଫିଲୋସଫର, ଏଇ 17th ସେଞ୍ଚୁରୀରେ ମଧ୍ୟ ଏଇ ଅଧିକାର ବିଷୟରେ ଆଲୋଚନା କରିଥିଲେ। ହିଗେଲ ମଧ୍ୟ, ଜଣେ ଜର୍ମାନ ଫିଲୋସଫର, କହିଥିଲେ ଯେ ରାଷ୍ଟ୍ର ହିଁ ଆମକୁ ଅଧିକାର ଦେଉଛି। ଜନ୍ ଅଷ୍ଟିନ ମଧ୍ୟ ସେ କଥା କହିଥିଲେ, ପ୍ରତ୍ୟେକ ରାଷ୍ଟ୍ରରେ ଜଣେ ସାର୍ବଭୌମ କ୍ଷମତାର ପଦାଧିକାରୀ ଅଛି ଆଉ ସେ ହିଁ ଆଇନ ତିଆରି କରେ। ସାର୍ବଭୌମର ଆଦେଶ ହିଁ ଆଇନ। ଏଥିରୁ ଆମେ ଜାଣିପାରୁଛେ ଯେ ରାଷ୍ଟ୍ର ଧୀରେ ଧୀରେ ଅଧିକାର ପାଇଁ ଏକ ବୈଧାନିକ ପରିସର ସୃଷ୍ଟି କରିଛି ଆଉ ଏ ବୈଧାନିକ ପରିସର ଭିତରେ ରାଷ୍ଟ୍ର ଅଧିକାରକୁ ପରିଭାଷିତ କରିଛି ଓ ତାହାକୁ ସ୍ୱୀକୃତି ପ୍ରଦାନ କରିଛି ଓ ତାକୁ କାର୍ଯ୍ୟକାରୀ କରୁଛି। ତୃତୀୟ ଅଧିକାରଟି ହେଲା, ଦ୍ୱିତୀୟ ତତ୍ତ୍ୱଟି ହେଲା ହିଷ୍ଟୋରିକାଲ ଥିଓରି ଅଫ ରାଇଟ୍ସ, ଯାହାକୁ କି ଆମେ କହୁ ଆଦେଶାତ୍ମକ ଅଧିକାର ତତ୍ତ୍ୱ। 18 ଶତାବ୍ଦୀରେ এই ଅଧିକାର ବିଷୟରେ ଆଲୋଚନା କରାଗଲା। ଆର ମୁଖ୍ୟ ପ୍ରବକ୍ତା ଥିଲେ ଜଣେ ପରମ୍ପରାବାଦୀ ଦାର୍ଶନିକ ଏଡମଣ୍ଡ ବର୍କ। ସେ କହୁଥିଲେ ଯେ ଅଧିକାର କୌଣସି ଶୂନ୍ୟରୁ ଆସେ ନାହିଁ, ଅଧିକାର ଗୋଟେ ସମାଜର ପ୍ରଥା ପରମ୍ପରାରୁ ହିଁ ପ୍ରସୂତ ହୁଏ। ବହୁଦିନ ଧରି ସମାଜରେ ବ୍ୟକ୍ତି ବିଶେଷ ଯଦି ଏକ ନିର୍ଦ୍ଦିଷ୍ଟ ସୁବିଧା ପାଆନ୍ତି, ତାହେଲେ କାଳକ୍ରମେ ସେଗୁଡ଼ିକ ଅଧିକାର ନାମରେ ନାମିତ ହୁଏ। କିନ୍ତୁ ସବୁ ପ୍ରକାର ପରମ୍ପରାକୁ ଆମେ ଅଧିକାର ବୋଲି କହିପାରିବା ନାହିଁ। ଯେମିତି ମୁଁ ବର୍ତ୍ତମାନ କିଛି କ୍ଷଣ ପୂର୍ବେ କହିଲି ଯେ ସତୀ ପ୍ରଥା ଏକ ପ୍ରକାର ଅଧିକାର ବୋଲି ଆମେ କହିପାରିବା ନାହିଁ, ସେପରି ସବୁ ଅଧିକାର ମଧ୍ୟ ପରମ୍ପରାରୁ ଆସିନଥାଏ। ଯେପରିକି ସାମାଜିକ ସୁରକ୍ଷା ଅଧିକାର। ଆଜି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ, କୃଷକମାନେ ସାମାଜିକ ସୁରକ୍ଷା ଅଧିକାର ପାଇପାରିଛନ୍ତି। ତେଣୁ ଏଇ ଅଧିକାର ଆମ ସମାଜର ପ୍ରଥା ପରମ୍ପରାର ବିଶେଷ ଭାଗ ନୁହେଁ। ସମାଜରେ ପରିବର୍ତ୍ତନ ଆଣିବା ପାଇଁ ବେଳେ ବେଳେ ଆଇନ ତିଆରି କରାଯାଏ ଆଉ ଏଇ ରାଇଟ ଟୁ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଅଧିକାର ଏହି ପରିସରର ଅନ୍ତର୍ଭୁକ୍ତ। ଏଇ ଅଧିକାର ଦ୍ୱାରା ଆମର ଉଦ୍ଦେଶ୍ୟ ହେଉଛି ଏକ ଅନ୍ତର୍ଭୁକ୍ତି ଗଣତନ୍ତ୍ର ବା ଇନକ୍ଲୁସିଭ ଡେମୋକ୍ରେସି ପ୍ରତିଷ୍ଠା କରିବା। ତା ପରବର୍ତ୍ତୀ ତତ୍ତ୍ୱଟି ହେଉଛି social welfare theory of rights. ଏହି ସାମାଜିକ ମଙ୍ଗଳ ତତ୍ତ୍ୱ 18 ଶତାବ୍ଦୀରେ ଆଲୋଚିତ ହୋଇଥିଲା। ଏ ବିଷୟରେ ଆଲୋଚନା କରିଥିଲେ ରସ୍କୋ ପାଉଣ୍ଡ ଆଣ୍ଡ ସାଫି। ଆଣ୍ଡ ଏଇ ଯୋଉ ଦାର୍ଶନିକ ମାନେ, ସେମାନେ କହୁଥିଲେ ଯେ ଅଧିକାରକୁ ସମାଜ ହିଁ ସଂଜ୍ଞା ଦେଇଛି, ଅଧିକାର ଗୁଡ଼ିକ ସମାଜରେ ଜନମଙ୍ଗଳ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ବିକଶିତ କରାଯାଇଛି ଆଉ ସମାଜର ଆବଶ୍ୟକତା ଅନୁସାରେ ଅଧିକାର ଗୁଡ଼ିକ ପରିଭାଷିତ ହେଇଛି। ତାର ଅର୍ଥ ହେଲା ଅଧିକାର ଶବ୍ଦଟି ପରିବର୍ତ୍ତନଶୀଳ। ସମାଜର ଆବଶ୍ୟକତା, ସମାଜର ଚେତନା ମାଧ୍ୟମରେ ଏଇ ଅଧିକାର ଗୁଡ଼ିକ ଧୀରେ ଧୀରେ ବିକଶିତ ହେଇଛି। ମାର୍କସିଷ୍ଟ ଥିଓରି ଅଫ ରାଇଟ୍ସ ବା ମାର୍କ୍ସବାଦୀ ଅଧିକାର ତତ୍ତ୍ୱ, ଆର ମୁଖ୍ୟ ପ୍ରବକ୍ତା ହେଉଛନ୍ତି ଜର୍ମାନ ଫିଲୋସଫର କାର୍ଲ ମାର୍କ୍ସ ଓ ତାଙ୍କୁ ଫଲୋ କରିଥିବା ବା ତାଙ୍କ ଦର୍ଶନରେ ବିଶ୍ୱାସ କରୁଥିବା ଦାର୍ଶନିକ ମାନେ। କାର୍ଲ ମାର୍କ୍ସ କହନ୍ତି ଯେ ଏଇ ଯୋଉ ଆଧୁନିକ ଶିଳ୍ପୀକରଣର ସମାଜ, ଯେଉଁଥିରେ କି ଆମେ ଗୋଟେ ଉଦାରବାଦୀ ଗଣତାନ୍ତ୍ରିକ ରାଷ୍ଟ୍ରକୁ ଦେଖିପାରୁଛେ, ଏଥିରେ ପ୍ରକୃତ ଅର୍ଥରେ ଅଧିକାର ନାହିଁ, କେବଳ ପ୍ରକ୍ରିୟାତ୍ମକ ଭାବରେ ଅଧିକାର ରହିଛି ବା କାଗଜ କଲମରେ ଅଧିକାର ରହିଛି। ଲୋକମାନେ ପ୍ରକୃତ ଅର୍ଥରେ ଅଧିକାରକୁ ଉପଭୋଗ କରିପାରୁନାହାନ୍ତି। ଯେପରିକି ସମାନତା ଅଧିକାର ରହିଛି। କିନ୍ତୁ ଯେଉଁ ବ୍ୟକ୍ତି ଦୁର୍ବଳ ଅବସ୍ଥାରେ ଅଛି, ସମାଜର ନିମ୍ନ ଶ୍ରେଣୀରେ ଅଛି, ସେ ଇଚ୍ଛା କଲେ ମଧ୍ୟ ତାର ଅଧିକାର ଗୁଡ଼ିକୁ ସାବ୍ୟସ୍ତ କରିପାରୁନାହିଁ। ଏ ପ୍ରକାର ଉଦାରବାଦୀ ଗଣତନ୍ତ୍ରକୁ ମାର୍କ୍ସବାଦୀ ମାନେ କହନ୍ତି, ଏଥିରେ କେବଳ ପ୍ରୋସିଜରାଲ ଡେମୋକ୍ରେସି ଅଛି ବା ନ୍ୟୁନତମ ଗଣତନ୍ତ୍ର ରହିଛି। ତେଣୁ ଏଇଭଳି ବ୍ୟବସ୍ଥାର ଏକ ବିକଳ୍ପ ପରିକଳ୍ପନା ସେମାନେ କରନ୍ତି। ଏହି ବିକଳ୍ପ ପରିକଳ୍ପନା ହେଉଛି ଯେ ଆମେ ଏପରି ଏକ ସମାଜ ଗଠନ କରିବା, ଯେଉଁ ସମାଜରେ ନାଗରିକ ଓ ରାଜନୈତିକ ଅଧିକାର ବ୍ୟତୀତ ସାମାଜିକ ଅର୍ଥନୈତିକ ଅଧିକାର ମିଳିପାରିବ ବା ଅର୍ଥନୈତିକ ଅଧିକାରକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ, ଯାହାଫଳରେ କି ସମାଜରେ ପ୍ରକୃତ ଅର୍ଥରେ ସମାନତା ପ୍ରତିଷ୍ଠା ହେଇପାରିବ। କାର୍ଲ ମାର୍କ୍ସଙ୍କ ମତରେ ହାରୋଲ୍ଡ ଲାସ୍କି ମଧ୍ୟ କହନ୍ତି ଯେ ଅର୍ଥନୈତିକ ସମତା ବିନା ରାଜନୈତିକ ସ୍ୱାଧୀନତା ମୂଲ୍ୟହୀନ। ଯେଉଁ ଲୋକମାନେ ଗରିବ, ଯଦି ସମାଜରେ ଧନୀ ଦରିଦ୍ରର ଏକ ବିରାଟ ବିଭେଦ ଅଛି, ସେଠି ଆମେ ଲୋକମାନଙ୍କୁ ରାଜନୈତିକ ଅଧିକାର ଦେଲେ କଣ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ? ଯଦି ଗୋଟିଏ ପଞ୍ଚାୟତ ନିର୍ବାଚନରେ 20 ଲକ୍ଷ, 30 ଲକ୍ଷ ଖର୍ଚ୍ଚ ହେଉଛି, ତାହେଲେ ସେଠି ଆମେ ଜନସାଧାରଣଙ୍କର ସଶକ୍ତିକରଣ ଚେଷ୍ଟା କଲେ ମଧ୍ୟ କରିପାରିବା ନାହିଁ। କାରଣ ଗୋଟିଏ ସାଧାରଣ ଭାରତୀୟ, ଯେ କି ଦିନ ମଜୁରିଆ, ସେ ଇଚ୍ଛା କଲେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବ ନାହିଁ। ଏହି କଥା ଊନବିଂଶ ଶତାବ୍ଦୀରେ କାର୍ଲ ମାର୍କ୍ସ ନିଜର ପୁସ୍ତିକା, ଗବେଷଣାତ୍ମକ ପୁସ୍ତିକା ଦାସ କ୍ୟାପିଟାଲରେ ଲିପିବଦ୍ଧ କରି ଯାଇଛନ୍ତି। ତେଣୁ ସେ କହିଲେ, ଆମକୁ ଆବଶ୍ୟକ କଣ ନା ଗୋଟେ ସବଷ୍ଟାଣ୍ଟିଭ ଡେମୋକ୍ରାସି। ସବଷ୍ଟାଣ୍ଟିଭ ଡେମୋକ୍ରାସିର ଅର୍ଥ ହେଉଛି ଯେଉଁଠି ସର୍ବାଧିକ ଭାବରେ ଗଣତାନ୍ତ୍ରିକ ଅଧିକାର ଲୋକମାନଙ୍କୁ ପ୍ରାପ୍ତ ହେଇପାରୁଅଛି। ଏଇସବୁ ତତ୍ତ୍ୱକୁ ବିଚାରକୁ ନେଇ ଆହୁରି ମଧ୍ୟ ଏଠି ମୁଁ କହି ରଖେ, ଆଉ ଗୋଟେ ପ୍ରକାର ତତ୍ତ୍ୱ ହଉଛି ଥିଓରି ଅଫ ନ୍ୟାଚୁରାଲ ରାଇଟ୍ସ। ଏଇଟା ଯେତେବେଳେ ସ୍ୱତନ୍ତ୍ରତା ଆମେ ଚର୍ଚ୍ଚା କରିଥିଲେ, ସେ ସମୟ ଆଲୋଚନା କରିଥିଲେ ଥିଓରି ଅଫ ନ୍ୟାଚୁରାଲ ରାଇଟ୍ସ, ଯୋଉଟାକୁ କି 16 ସେଞ୍ଚୁରୀରେ ଦାର୍ଶନିକ ମାନେ କହିଲେ ଯେ ସମାଜକୁ ଭଗବାନ ସୃଷ୍ଟି କରିନାହାନ୍ତି, ସମାଜ ମନୁଷ୍ୟ ଦ୍ୱାରା ସୃଷ୍ଟ। ଆଉ ପ୍ରତ୍ୟେକ ବ୍ୟକ୍ତି ଏ ସମାଜରେ ଯେତେବେଳେ ଜନ୍ମ ନେଇଛି, ସେ ପ୍ରାକୃତିକ ଅଧିକାର ସହିତ ଜନ୍ମ ନେଇଛି। ଏଇ ପ୍ରାକୃତିକ ଅଧିକାର ଗୁଡ଼ିକ ହେଲା ବଞ୍ଚିବାର ଅଧିକାର, ସ୍ୱାଧୀନତା ଅଧିକାର ଓ ସମ୍ପତ୍ତିଗତ ଅଧିକାର। ଏଇ ତିନୋଟି ଅଧିକାର ହେଉଛି ମନୁଷ୍ୟର ମୌଳିକ ଅଧିକାର। ଏଇ ମୌଳିକ ଅଧିକାର ବ୍ୟତିରେକେ ମନୁଷ୍ୟର ବ୍ୟକ୍ତିତ୍ୱର ବିକାଶ ସମ୍ଭବ ନୁହେଁ। ତେଣୁ ଯେତେବେଳେ ବିଶୃଙ୍ଖଳା ସମାଜରେ ଦେଖାଦେଲା, ଲୋକମାନେ ନିଜ ନିଜ ଭିତରେ ପ୍ରତ୍ୟେକ ପ୍ରତ୍ୟେକଙ୍କ ସହ ଏକ ସାମାଜିକ ଚୁକ୍ତିରେ ଆବଦ୍ଧ ହେଲେ ଓ ସେ ସାମାଜିକ ଚୁକ୍ତି ଅନୁସାରେ ଶୃଙ୍ଖଳା ରକ୍ଷା କରିବା ପାଇଁ ରାଷ୍ଟ୍ରଟିଏ ଗଠନ କଲେ। ତେଣୁ ରାଷ୍ଟ୍ର ତାର ଅଧିବାସୀ ମାନଙ୍କର ସମ୍ମତି ଉପରେ ପର୍ଯ୍ୟବେସିତ। State is based on the consent of the people. ତେଣୁ ଏଭଳି ସମାଜ, ଏଭଳି ରାଷ୍ଟ୍ର କୌଣସି ଭାବରେ ଲୋକମାନଙ୍କର ପ୍ରାକୃତିକ ଅଧିକାରକୁ ନେଇପାରିବ ନାହିଁ। ତାର କେବଳ କାର୍ଯ୍ୟ ହେଉଛି ଏକ ବୈଧାନିକ ପରିସର ସୃଷ୍ଟି କରିବ, ଯେଉଁ ପରିସର ଭିତରେ ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକାରକୁ ଠିକ ଭାବରେ ଉପଭୋଗ କରିପାରିବେ। ଏଇ ସବୁ ତତ୍ତ୍ୱ ବିଷୟରେ ଆମେ ଜାଣିଥିଲେ ମଧ୍ୟ, ଆଲୋଚନା କରିଥିଲେ ମଧ୍ୟ, କିନ୍ତୁ ଅନେକ ସମୟରେ ଆମେ ସମାଜରେ ଦେଖିଲୁ, ଜାଣିଲୁ ଯେ ଧନିକ ଶ୍ରେଣୀର ବ୍ୟକ୍ତିମାନେ ବା ଧନିକ ଗୋଷ୍ଠୀ ଦୁର୍ବଳ ଶ୍ରେଣୀର ଗୋଷ୍ଠୀ ବା ଦରିଦ୍ର ଶ୍ରେଣୀର ଗୋଷ୍ଠୀମାନଙ୍କୁ ଠିକ ଭାବରେ ମନୁଷ୍ୟ ଭାବରେ ବଞ୍ଚିବା ପାଇଁ ସୁଯୋଗ ଦେଲେ ନାହିଁ। ଏଭଳି ବିଚାର ଯେତେବେଳେ ମନକୁ ଆସିଲା ଆଉ ଏହି ବିଚାରଟା ଅଧିକରୁ ଅଧିକ ଆଲୋଚିତ ହେଲା, ଯେତେବେଳେ ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସ ଆଧୁନିକ ଗଣତାନ୍ତ୍ରିକ ସମାଜକୁ ସମାଲୋଚନା କଲେ। ତେଣୁ 19th ସେଞ୍ଚୁରୀରେ ସେ ତାଙ୍କର ପ୍ରଥମ ପୁସ୍ତିକା ରଚନା କଲେ, କମ୍ୟୁନିଷ୍ଟ ମାନିଫେଷ୍ଟୋ, ଯେଉଁଥିରେ ସେ ଆହ୍ୱାନ ଦେଲେ ଶ୍ରମିକମାନଙ୍କୁ, "Workers of the world, unite. You have nothing to lose but your chains." ସେ ଖୋଲାଖୋଲି ଭାବରେ କହିଲେ ଯେ ଯୋଉ ବର୍ତ୍ତମାନର ଯୋଉ ସମାଜ, ତତ୍କାଳୀନ ସମାଜ, ଏ ସମାଜ ଶୋଷଣ ଯୁକ୍ତ ସମାଜ। ଏ ସମାଜର ଆଇନ କାନୁନ ଧନୀ ଲୋକମାନେ ତିଆରି କରିଛନ୍ତି। ରାଷ୍ଟ୍ର ଧନୀ ଲୋକମାନଙ୍କର ହାତ ମୁଠାରେ ଅଛି। ତେଣୁ ଏଇ ରାଷ୍ଟ୍ର ଶ୍ରମିକମାନେ ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ସେମାନଙ୍କର ଭଲ ମନ୍ଦକୁ ବିଚାରକୁ ନେଉନାହିଁ। ତେଣୁ ଯେତେବେଳେ ସେ ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ ବିଶ୍ୱକୁ ବୁଝାଇ ଦେଲେ ଯେ ଆମ ଦେଶରେ ବା ଆମ ସମାଜରେ ଶୋଷଣ କାହିଁକି ରହୁଛି, ତାର ପ୍ରତିକ୍ରିୟା ସ୍ୱରୂପ କାର୍ଲ ମାର୍କ୍ସଙ୍କ ଦର୍ଶନର କୁ ଉତ୍ତର ଦେବା ପାଇଁ ଉଦାରବାଦୀ ମାନେ ଏକ ନୂଆ ବିକଳ୍ପ ସୃଷ୍ଟି କଲେ। ଆଉ ସେଇ ବିକଳ୍ପଟି ପ୍ରତିଫଳିତ ହେଲା ବିଭିନ୍ନ ଦାର୍ଶନିକଙ୍କର ଚିନ୍ତାଧାରାରେ, ଯେମିତି ହାରଲ୍ଡ ଲସ୍କି, ସିଡନୀ ୱେବ୍, ବର୍ଟ୍ରାଣ୍ଡ ରସେଲ। ଆଉ ସେହି ବିକଳ୍ପ ଚିନ୍ତାଧାରାଟି ମଧ୍ୟ ପ୍ରକାଶ ପାଇଲା ମିଳିତ ଜାତିସଂଘରେ ହେଉଥିବା ଆଲୋଚନାରେ। ମିଳିତ ଜାତିସଂଘର ଯେଉଁ ଏକ ଅନୁଷ୍ଠାନ ରହିଛି, ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲ, ସେ ଇକୋନୋମିକ ଆଣ୍ଡ ସୋସିଆଲ କାଉନସିଲର ଅଧୀନରେ କାର୍ଯ୍ୟ କରୁଥିବା the Commission on Human Rights ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଚାର କଲେ ଆଉ ଏଇ ଯେ ଆମକୁ ଏକ ମାନବିକ ଅଧିକାରର ଘୋଷଣାନାମା ପ୍ରସ୍ତୁତ କରିବାକୁ ହବ, ଯାହା ସାର୍ବଜନୀନ ଭାବରେ ସବୁ ସଦସ୍ୟମାନଙ୍କୁ ଲାଗୁ ହେବ। ଏଥିପାଇଁ ନେତୃତ୍ୱ ଦେଇଥିଲେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ। ଏଇ ଯୋଉ ଚାର୍ଟର ଅଫ ହ୍ୟୁମାନ ରାଇଟ୍ସ ବା ମାନବିକ ଅଧିକାରର ଘୋଷଣାନାମାଟି ପ୍ରସ୍ତୁତ କରାଗଲା, ତାହା ଜେନେରାଲ ଆସେମ୍ବଲି ବା ମିଳିତ ଜାତିସଂଘର ସାଧାରଣ ସଭା ନିକଟରେ ଉପସ୍ଥାପିତ କରାଗଲା। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ମିଳିତ ଜାତିସଂଘର ସାଧାରଣ ସଭା, ଯେଉଁଥିରେ କି ବିଶ୍ୱର ସବୁ ସ୍ୱାଧୀନ ରାଷ୍ଟ୍ରମାନେ ସଦସ୍ୟ, ସେଇ ସାଧାରଣ ସଭା ବା ଜେନେରାଲ ଆସେମ୍ବଲି 10 ଡିସେମ୍ବର 1948 ମସିହାରେ ଏ ଘୋଷଣାନାମାକୁ ଗୃହୀତ କରିଲା। ଆକୁ ନାଁ ଦିଆଗଲା Universal Declaration of Human Rights। ଏଇ ଯୋଉ ଚାର୍ଟର ଅଫ ଲିବର୍ଟି, ଏଇ ଘୋଷଣାନାମାଟି ର 30ଟି ଆର୍ଟିକଲ ଅଛି। ପ୍ରକୃତରେ କହିବାକୁ ଗଲେ ଏଇ ଘୋଷଣାନାମା ହଉଛି 1215 ମସିହାରେ ଗ୍ରେଟ ବ୍ରିଟେନରେ ଯେଉଁ ଚାର୍ଟର ଅଫ ଲିବର୍ଟି ବା ମାଗ୍ନା କାର୍ଟା ରାଜା ଓ ଲୋକମାନଙ୍କ ଭିତରେ ପ୍ରସ୍ତୁତ ହେଇଥିଲା ବା ଦସ୍ତଖତ ହେଇଥିଲା ରାଜାଙ୍କ ଦ୍ଵାରା, ସେଇ ମାଗ୍ନା କାର୍ଟାର ଏକ ବିକଳ୍ପ ପ୍ରତିରୂପ। ସେଇ ସମୟରେ 1215 ମସିହାରେ ମଧ୍ୟବିତ୍ତ ବର୍ଗର ଲୋକମାନେ, ଯେଉଁମାନେ କି ଶିକ୍ଷିତ ଥିଲେ, ସେମାନେ ରାଜାଙ୍କଠୁ ଦାବି କଲେ ଯେ ଆମକୁ ନ ପଚାରି ଆମ ଉପରେ କର ବସାଯାଇ ପାରିବ ନାହିଁ ବା ଆମକୁ ଆରେଷ୍ଟ କରାଯାଇ ପାରିବ ନାହିଁ। ରାଜାଙ୍କ ଉପରେ ଏତେ ଚାପ ପଡ଼ିଲା ଯେ ବାଧ୍ୟ ହେଇକି ରାଜା ସେଇ ଘୋଷଣାନାମାରେ ଦସ୍ତଖତ କରିଥିଲେ। ଆଜି ପର୍ଯ୍ୟନ୍ତ ଯେକୌଣସି ସ୍ୱାଧୀନତାର ଘୋଷଣାନାମାକୁ ଆମେ ନାଁ ଦେଇଥାଉ ମାଗ୍ନା କାଟା, ଏ ଯୁଗର ମାଗ୍ନା କାଟା। ତେଣୁ 1215 ମସିହାର ମାଗ୍ନା କାଟା ଆଉ ଟିକିଏ ଅଧିକା ପରିସରର ସହିତ, ଆଉ ଟିକେ ଅଧିକା ବ୍ୟାପକତାର ସହିତ 1948 ମସିହାରେ ସାର୍ବଜନୀନ ମାନବ ଅଧିକାର ଘୋଷଣାନାମାରେ ପ୍ରକାଶିତ ହେଲା। ତେଣୁ 10 ଡିସେମ୍ବର 1948 ମସିହା ଠାରୁ ଆମେ 10 ଡିସେମ୍ବରକୁ ମାନବ ଅଧିକାର ଦିବସ ବୋଲି ପାଳନ କରି ଆସୁଛୁ। ଏହି ଯୋଉ Universal Declaration of Human Rights, ସେଥିରେ 30ଟି ଆର୍ଟିକଲ ଓ ଗୋଟେ ପ୍ରିଆମ୍ବଲ ଅଛି। ଏଇ ଆର୍ଟିକଲ ଗୁଡ଼ିକ ମନୁଷ୍ୟର ବ୍ୟକ୍ତିଗତ ଅଧିକାର ବିଷୟରେ ବି କହିଥାଏ, ସାମୂହିକ ଅଧିକାର ବିଷୟରେ ବି କହିଥାଏ, ସମାନତା ବିଷୟରେ ବି କହିଥାଏ, ସ୍ୱାଧୀନତା ବିଷୟରେ ମଧ୍ୟ ବି କହିଥାଏ। ଏଇ ଅଧିକାର ବ୍ୟକ୍ତିର ପରିବାର ଗଠନ କରିବାକୁ ଏକ ଅଧିକାର ବୋଲି କହିଥାଏ। ନିଜର ଯୋଉ ପ୍ରାଇଭେସି, ତାକୁ ମଧ୍ୟ ଏକ ଅଧିକାର ବୋଲି କହିଥାଏ। ତେଣୁ ଆମେ ଦେଖିବା କେତେ ପ୍ରକାର ଅଧିକାର ବିଷୟରେ ଏଇ Universal Declaration of Human Rights କହିଥାଏ। କୁହାଯାଉଛି ଯେ Universal Declaration of Human Rights ଆମର ଯୋଉ ଚାରିଟା ଯୁଗର ମାନବିକ ଅଧିକାର ରହିଛି, four generation of human rights, ସେ ସବୁ ବିଷୟରେ Universal Declaration of Human Rights କହିଥାଏ। ଏଇ ଯୋଉ four generation of human rights ବା ପ୍ରଥମେ ହଉଛି three generations of human rights, ତିନୋଟି ଯୁଗର ମାନବିକ ଅଧିକାରର ଇତିହାସ। ଏଟା ପ୍ରଥମେ ତିନୋଟି ଯୁଗର ଇତିହାସ ବୋଲି ପ୍ରଥମେ ଜଣେ ଚେକୋସ୍ଲୋଭାକିଆର ବିଚାରପତି କାରେଲ ବାସାକ International Institute of Human Rights ଠାରେ, ଯୋଉଟା କି ଷ୍ଟ୍ରାସବର୍ଗରେ ରହିଛି, ସେ ସେଇଠି ଏ ବିଷୟରେ ପ୍ରଥମେ କହିଥିଲେ ଯେ ଆମ ପାଖରେ we have three generation of human rights। ଏଇ ଯୋଉ ଶବ୍ଦଟି, ଯୋଉ ଥ୍ରୀ ଜେନେରେସନ୍ସ, ଏଇଟା 1979 ମସିହା ଠାରୁ ଆମର ରାଜନୀତି ବିଜ୍ଞାନର ଛାତ୍ରମାନେ ପଢି ଆସୁଛନ୍ତି। Let us discuss about this four generation of human rights. Fourth generation ଟା ବର୍ତ୍ତମାନ ତା ଦେହରେ ସଂଯୋଗ କରାଯାଇଛି। ଫାର୍ଷ୍ଟ ଜେନେରେସନ ରାଇଟ୍ସ କଣ? ଫାର୍ଷ୍ଟ ଜେନେରେସନ ରାଇଟ୍ସ ହଉଛି ପଲିଟିକାଲ ରାଇଟ୍ସ, ଭୋଟ ଦେବାର ଅଧିକାର, ସରକାର ଗଠନ କରିବାର ଅଧିକାର। କାହିଁକି ନା ଏଇ ଯୋଉ ରାଇଟ୍ସ ପ୍ରଥମେ 18ଶ ଶତାବ୍ଦୀର ଶେଷ ଭାଗକୁ ଆମେରିକା ବିପ୍ଳବ ଓ ଫରାସୀ ବିପ୍ଳବ ମାଧ୍ୟମରେ ଦିଆଗଲା। ଏଗୁଡ଼ିକ ଥିଲା ନାଗରିକ ଅଧିକାର ଓ ରାଜନୈତିକ ଅଧିକାର। ବୋଧହୁଏ ଏଇ ସବୁ ଅଧିକାର ଗୁଡ଼ିକ ୟୁରୋପିଆନ୍ସ ବା ଆମେରିକାନ୍ସ ମାନେ ତାକୁ ବେଶୀ ଗୁରୁତ୍ୱ ଦେଲେ। ତେଣୁ ତାକୁ ବୋଧହୁଏ ବ୍ଲୁ ରାଇଟ୍ସ ବୋଲି କୁହାଗଲା ବା ବ୍ଲୁ ରାଇଟ୍ସ ବୋଲି ତାକୁ କୁହାଗଲା। ସେକେଣ୍ଡ ଜେନେରେସନ ଅଫ ରାଇଟ୍ସ ହେଲା ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଅଧିକାର। ଏହି ଅଧିକାର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କମ୍ୟୁନିଷ୍ଟ ଶାସନର ପ୍ରଭାବରେ ଉଦାରବାଦୀ ଚିନ୍ତାଧାରାର ପରିବର୍ତ୍ତିତ ପରିପ୍ରକାଶରେ। ଏହି ଅଧିକାର ଗୁଡ଼ିକ ପରିଭାଷିତ ହେଲା। ସାମାଜିକ ଅଧିକାର, କର୍ମ ନିଯୁକ୍ତିର ଅଧିକାର ଆଉ ପ୍ରତ୍ୟେକ ବ୍ୟକ୍ତି ନିଜର ସଂସ୍କୃତି ବା ଧର୍ମର ସୁରକ୍ଷା କରିପାରିବେ। ଏଇସବୁ ଅଧିକାର ଗୁଡ଼ିକୁ କୁହାଗଲା ରେଡ୍ ରାଇଟ୍ସ ବା ଲାଲ ଅଧିକାର। ପ୍ରଥମଟି ଥିଲା ନୀଳ ଅଧିକାର, ଦ୍ୱିତୀୟଟି ହେଲା ଲାଲ ଅଧିକାର। ଥାର୍ଡ ଜେନେରେସନ ଅଫ ରାଇଟ୍, ଯୋଉଟା କି ଆମେ ଦେଖୁଛୁ 1970 ଦଶକରେ ଆମେ ଦେଖିବାକୁ ପାଇଛୁ କି ଏଇ ଥାର୍ଡ ଜେନେରେସନ ଅଫ ରାଇଟ୍ସ ପରିବେଶ ବିଷୟରେ କହିଲା, ସାମୂହିକ ଅଧିକାର ବିଷୟରେ କହିଲା ଯେ ଆମେ ଯଦି ଏ ପରିବେଶକୁ ସୁରକ୍ଷିତ ନ ରଖିବା, ଆମେ ଯଦି ଆମ ପାଖରେ ରହିଥିବା କମନ ରିସୋର୍ସେସ୍, ସର୍ବସାଧାରଣଙ୍କର ସମ୍ପତ୍ତିକୁ ସୁରକ୍ଷିତ ନ ରଖିବା, ତାହେଲେ ଭବିଷ୍ୟତରେ ଆମର ପିଲାମାନଙ୍କ ପାଇଁ କୌଣସି ପ୍ରକାରର ସମ୍ପତ୍ତି, ଜାତୀୟ ସମ୍ପତ୍ତି ରହିନଥିବ। ତେଣୁ ଏ ଥାର୍ଡ ଜେନେରେସନ ଅଫ ରାଇଟ୍ସକୁ କୁହାଗଲା ଗ୍ରୀନ ରାଇଟ୍ସ ବା ସବୁଜ ଅଧିକାର। କାରଣ ଏଇଟା ଏଇ ଯୋଉ ଅଧିକାର ଜଙ୍ଗଲ ବିଷୟରେ କହୁଛି, ବାୟୁ ପ୍ରଦୂଷଣ ବିଷୟରେ କହୁଛି, ପରିବେଶର ସୁରକ୍ଷା ବିଷୟରେ କହୁଛି। ତେଣୁ ଏଇ ଅଧିକାର ଗୁଡ଼ିକୁ କୁହାଗଲା ସବୁଜ ଅଧିକାର। ଏବେ ଆଜିର ଦିନରେ, 21st ସେଞ୍ଚୁରୀରେ ବା ଏକବିଂଶ ଶତାବ୍ଦୀରେ ଏକ ନୂଆ ପ୍ରକାରର ଅଧିକାର ଏଥିରେ ସଂଯୁକ୍ତ କରାଯାଇଛି। ଆଜିର ଦିନରେ ଯଦି ବ୍ୟକ୍ତିର equal access to the digital space, ତାମାନେ ଯଦି ଇଣ୍ଟରନେଟ ପ୍ରତି ଆକ୍ସେସ ନାହିଁ, ଯଦି ତାକୁ ଇଣ୍ଟରନେଟ ଉପଲବ୍ଧ ହେଇପାରୁନାହିଁ, ତାହେଲେ ତାର ଜ୍ଞାନର ବ୍ୟାପକତା କମିଯିବ। ଆମେ ପାଣ୍ଡେମିକ ସମୟରେ ଦେଖିଲୁ କେତେ ପିଲା, କେତେ କେତେ କୋମଳମତି ଶିଶୁ ଶିକ୍ଷାରୁ ବଞ୍ଚିତ ହେଲେ, କାରଣ ତାଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ଫୋନ ନାହିଁ, ଯେଉଁଥିରେ କି ଇଣ୍ଟରନେଟ ମାଧ୍ୟମରେ ସେ କ୍ଲାସର ଶିକ୍ଷକଙ୍କର ପାଠ ପଢାଟାକୁ ଶୁଣି ପାରିବେ। ଏଇ ଯୋଉ ରିମୋଟ ଏରିଆରେ ବା ଆମର ଯୋଉ ଅଣବିକଶିତ ଅଞ୍ଚଳରେ ରହୁଥିବା ପିଲାମାନେ ଓଡ଼ିଶାରେ ଏଇ କ୍ଲାସକୁ ଶୁଣିବା ପାଇଁ ବା ନିଜ ଶିକ୍ଷକଙ୍କର କଥାକୁ ଶୁଣିବା ପାଇଁ ଯାଇ ଗଛ ଉପରେ ଚଢିକିରି ମୋବାଇଲ ଧରି ଶୁଣିବାକୁ ଚେଷ୍ଟା କଲେ ବା ଦିନ ମଜୁରି କରି ଗୋଟେ ମୋବାଇଲ କିଣିଲେ ବା ମନ୍ଦିର ବେଢାରେ ବସି ଶୁଣିବାକୁ ଚେଷ୍ଟା କଲେ। ଏଇଥିରୁ ଫୋର୍ଥ ଜେନେରେସନ ଅଫ ରାଇଟ୍ସ ରୁ ସମ୍ପୂର୍ଣ୍ଣ ଭାବରେ ଜଣା ପଡିଗଲା ଯେ ଆଜିର ସମାଜରେ କେତେ ପରିମାଣରେ ଅସମତା ରହିଛି। ତେଣୁ ଏଇ ସବୁ ଅଧିକାର ଗୁଡ଼ିକ ପ୍ରତ୍ୟେକ ବ୍ୟକ୍ତିକୁ ଉପଲବ୍ଧ ହେଇପାରିବ ଯଦି ପ୍ରକୃତ ଅର୍ଥରେ ଆମେ ଗଣତନ୍ତ୍ର, ଏକ ଅନ୍ତର୍ଭୁକ୍ତି ଗଣତନ୍ତ୍ର, ଇନକ୍ଲୁସିଭ ଡେମୋକ୍ରେସି ପ୍ରତିଷ୍ଠା କରିପାରିବା। So now let us discuss on the concept of democracy. ଆପଣମାନେ ସମସ୍ତେ ଜାଣନ୍ତି, 5th century BC ରେ ଗ୍ରୀସରେ ଏ ଗଣତନ୍ତ୍ରର ପ୍ରଥମ ମୂଳଦୁଆ ପଡ଼ିଥିଲା ବୋଲି କୁହାଯାଏ। କାରଣ ତାର ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରାଚୀନ ରାଜ୍ୟମାନଙ୍କରେ ରାଜତନ୍ତ୍ର ରହିଥିଲା। କେତେବେଳେ ରାଜା ଭଲ, କେତେବେଳେ ରାଜା ଖରାପ, କିନ୍ତୁ ତାକୁ ରାଜତନ୍ତ୍ର ଏଥିପାଇଁ କୁହାଯାଉଥିଲା ଯେ ରାଜାଙ୍କ ପୁତ୍ର ହିଁ ରାଜା ହବ, କୌଣସି ସାଧାରଣ ବ୍ୟକ୍ତି କେବେ ହେଲେ ଶାସକ ହେଇପାରୁନଥିଲା। ଗ୍ରୀକ ମାନେ ବିଶ୍ୱକୁ ଏକ ନୂଆ ଚିନ୍ତାଧାରା ପ୍ରଦାନ କଲେ। ସେ ଚିନ୍ତାଧାରା ଅନୁସାରେ ସେ ଦେଶ ଶାସନରେ ନାଗରିକ ମାନଙ୍କର ସମାନ ଅଧିକାର ବିଷୟରେ କହିଲେ। ସାଧାରଣତଃ ଆମେ ଜାଣିଛେ ଇତିହାସର ପୃଷ୍ଠାରୁ ଯେ ଏଥେନ୍ସ ଏଭଳି ଏକ ରାଷ୍ଟ୍ର ଥିଲା ଯେଉଁଥିରେ ନାଗରିକ ମାନେ ହିଁ ପ୍ରତ୍ୟେକ ଦିନ ଆଇନ ତିଆରି କରୁଥିଲେ ବା ଆଇନରେ ସଂଶୋଧନ ଆଣିପାରୁଥିଲେ। ଏହି ଯୋଉ ଗ୍ରୀସରେ ଏଇ ଯୋଉ ରାଷ୍ଟ୍ର ଗୁଡ଼ିକ ରହିଥିଲା, ତାର ଜନସଂଖ୍ୟା କମ ଥିଲା ଆଉ ସେଗୁଡ଼ିକୁ ସିଟି ଷ୍ଟେଟ ବା ପୋଲିସ ବା ନଗର ରାଜ୍ୟ କୁହାଯାଉଥିଲା ବା ନଗର ରାଷ୍ଟ୍ର କୁହାଯାଉଥିଲା। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଯଦିଓ ଏଠି ଅଳ୍ପ ଲୋକଙ୍କୁ ହିଁ ନାଗରିକ କୁହାଯାଉଥିଲା, ମହିଳା ଓ କ୍ରୀତଦାସ ମାନେ ନାଗରିକ ନଥିଲେ। ଯେଉଁମାନେ ବି ନାଗରିକ ଥିଲେ, ଧରିନିଅ ଧନିକ ଗୋଷ୍ଠୀର ଲୋକମାନେ ନାଗରିକ ଥିଲେ, ସେମାନେ କିନ୍ତୁ ସକ୍ରିୟ ଭାବରେ ଦେଶ ଶାସନରେ ଅଂଶଗ୍ରହଣ କରୁଥିଲେ। କୁହାଯାଉଛି ଯେ ଏଇ ଯୋଉ ବ୍ୟବସ୍ଥା ସେମାନଙ୍କର ଥିଲା, ତାର ନାଁ ସେମାନେ ଦେଇଥିଲେ democracy, the best form of government. Administration in a polis is polity. Polity ମାନେ ଲୋକମାନଙ୍କର ଶାସନ, rule of all. All କହିଲେ ବୁଝଉଥିଲା rule of all citizens. ଯଦିଓ ନାଗରିକ ଶବ୍ଦଟି ଟିକେ ସୀମିତ ଥିଲା, ମୁଁ କହି ରଖିଲି ଯେ ମହିଳା ଓ କ୍ରୀତଦାସ ମାନେ ନାଗରିକ ହେଇପାରୁନଥିଲେ। ତେଣୁ ମହିଳା କ୍ରୀତଦାସ ମାନଙ୍କର ନାଗରିକତା କାହିଁକି ଦିଆଯାଉନଥିଲା ନା, ସେମାନଙ୍କ ପାଖରେ ଗୃହ କର୍ମରୁ ଅବସର ନଥିଲା, ତାଙ୍କ ପାଖରେ ସମୟ ନଥିଲା। ତେଣୁ ଗ୍ରୀକ ମାନେ ବୁଝୁଥିଲେ ଯେ ଯେଉଁମାନଙ୍କ ପାଖରେ ଅବସର ଅଛି, ସେଇମାନେ ହିଁ କେବଳ ଦେଶ ଶାସନରେ ଅଂଶଗ୍ରହଣ କରିପାରିବେ। କାଳକ୍ରମେ ଯେତେବେଳେ ଜନସଂଖ୍ୟା ବଢିଲା, ଏ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ କାର୍ଯ୍ୟକାରୀ କରିପାରିଲା ନାହିଁ। ଆମେ ଲୋକମାନେ ନିର୍ବାଚନ ମାଧ୍ୟମରେ ପ୍ରତିନିଧିମାନଙ୍କୁ ବାଛିଲେ ଓ ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ତେଣୁ ଆଜି ଆମ ପାଖରେ ଦୁଇ ପ୍ରକାରର ଗଣତନ୍ତ୍ର ଅଛି। ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁଥିରେ ବ୍ୟକ୍ତି ବିଶେଷ ଆଇନ ତିଆରି କରିବାରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ଭାଗିଦାରୀ ଗଣତନ୍ତ୍ର ବା ପାର୍ଟିସିପେଟରୀ ଡେମୋକ୍ରେସି ବୋଲି କହିପାରିବା। ଯେଉଁଠି ଲୋକମାନେ ପ୍ରତିନିଧି ମାଧ୍ୟମରେ ଆଇନ ତିଆରି କରନ୍ତି, ସେଟାକୁ ଆମେ କହିପାରିବା ପରୋକ୍ଷ ଗଣତନ୍ତ୍ର। ଏବେ ଚାଲନ୍ତୁ ଜାଣିବା ଗଣତନ୍ତ୍ର ଶବ୍ଦଟି କେଉଁଠୁ ଆସିଛି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଲାଟିନ ୱାର୍ଡର ସମ୍ମିଶ୍ରଣରେ ତିଆରି ହେଇଛି। ଗୋଟିଏ ହେଲା ଡେମସ୍, ଅନ୍ୟଟି ହେଲା କ୍ରାଟୋସ। ଡେମସ୍ ଶବ୍ଦର ଅର୍ଥ ହେଲା ଜନସାଧାରଣ, କ୍ରାଟୋସ ଶବ୍ଦର ଅର୍ଥ ହେଲା ପାୱାର। ଜନସାଧାରଣଙ୍କର କ୍ଷମତା କୁ ହିଁ ଆମେ ଗଣତନ୍ତ୍ର କହିଥାଉ। ତେଣୁ ଗଣତନ୍ତ୍ର କହିଲେ ଗଣମାନଙ୍କର ବା ଲୋକମାନଙ୍କର ସରକାର ବା ଲୋକମାନଙ୍କର ଶାସନ, ଏଇ ଯୋଉ ଅର୍ଥ ଉପରେ ସମସ୍ତେ ଏଇ ଅର୍ଥକୁ ଗ୍ରହଣ କରୁଛନ୍ତି, ଏଇ ଅର୍ଥକୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଆଲୋଚନା କେବଳ ଏଇ ବିଷୟରେ ହଉଛି, କୋଉ ଉପାୟରେ ଆମେ ଏଇ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା, କୋଉ ଉପାୟରେ ଆମେ ଏକ ଅନ୍ତର୍ଭୁକ୍ତି ଗଣତନ୍ତ୍ର ବା ଇନକ୍ଲୁସିଭ ଡେମୋକ୍ରେସି ପ୍ରତିଷ୍ଠା କରିପାରିବା। ବିଭିନ୍ନ ଲୋକ ବିଭିନ୍ନ ମତ ପ୍ରକାଶ କରନ୍ତି, ତେଣୁ ଏଇ ବିଭିନ୍ନ ମତ ଅନୁସାରେ ଗଣତନ୍ତ୍ରର ବିଭିନ୍ନ ରୂପ ରହିଛି। ଏଇ ଯୋଉ ଆଲୋଚ୍ୟ ବିଷୟଟି ରହିଛି ଏଇଥିପାଇଁ ଯେ ଆମେରିକାବାସୀ ମାନେ କହିବେ ଆମର ଗଣତନ୍ତ୍ର ଅଛି, କମ୍ୟୁନିଷ୍ଟ ରଷିଆ କହିବ ମୋର ଗଣତନ୍ତ୍ର ଅଛି, ଭାରତ କହେ ମୋର ଗଣତନ୍ତ୍ର ଅଛି, ପାକିସ୍ତାନ ମଧ୍ୟ କହେ ମୋର ଗଣତନ୍ତ୍ର ଅଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଗଣତନ୍ତ୍ରର ବିଭିନ୍ନ ସ୍ୱରୂପ ରହିଛି। କାହିଁକି ଗଣତନ୍ତ୍ରକୁ ଆମେ ଏକ ଉତ୍ତମ ସରକାର ବୋଲି କହିଥାଉ? ଏ କ୍ଷେତ୍ରରେ ମୁଁ କହି ରଖେ, ଆରିଷ୍ଟୋଟଲ ଆମକୁ 6 ପ୍ରକାରର ସରକାର ବିଷୟରେ କହିଲେ। ତିନି ପ୍ରକାର ହଉଛି ପରଫେକ୍ଟ ଗଭର୍ଣମେଣ୍ଟ ବା ଅତି ପ୍ରଭାବଶାଳୀ ଗଭର୍ଣମେଣ୍ଟ ବା ଆମେ କହିବା ଅତି କାର୍ଯ୍ୟକାରୀ ସରକାର। ଆଉ ତିନି ପ୍ରକାର ହଉଛି ଅପଭ୍ରଷ୍ଟ ସରକାର। ଯେଉଁଠି ରାଜା ଭଲ ଭାବରେ ଶାସନ କରନ୍ତି, ଲୋକଙ୍କର ମଙ୍ଗଳ ବିଷୟରେ ସବୁ ସମୟରେ ଚିନ୍ତା କରନ୍ତି, ସେଭଳି ରାଜାଙ୍କୁ ଆମେ ହୁଏତ କହିବା ରାଜତନ୍ତ୍ର ବା ମୋନାର୍କି। ରାଜା ଯେତେବେଳେ ସ୍ୱେଚ୍ଛାଚାରୀ ଶାସକରେ ପରିଣତ ହୁଅନ୍ତି, ସେ ପ୍ରକାର ଗଣତନ୍ତ୍ର, ସେ ପ୍ରକାର ବ୍ୟବସ୍ଥା, ସରକାରିକ ବ୍ୟବସ୍ଥାକୁ କହିବା ଟାଇରାନି ବା ଏକଛତ୍ରବାଦ। ଏ ଟାଇରାନିର ବିକଳ୍ପ ହିସାବରେ କିଛି ଲୋକ ଶାସନ ଜଣେ ଲୋକ ପାଖରୁ ଛଡାଇ ଆଣନ୍ତି, ସେଟାକୁ କୁହାଯାଉଛି ଆରିଷ୍ଟୋକ୍ରାସି ବା ଅଭିଜାତ ତନ୍ତ୍ର। ଆମେ ଇତିହାସରେ ଏଇଭଳି ଅନେକ କାହାଣୀ ପାଇପାରିବା, ଯେଉଁଥିରେ କି ରାଜାଙ୍କ ହାତରୁ ଶାସନ ଛଡେଇ ନେଇ ଗୋଟିଏ ଗୋଷ୍ଠୀ, ସେଇ ରାଜ ପରିବାରର ଗୋଟିଏ ଗୋଷ୍ଠୀ ଶାସନ କରିବାକୁ ଆରମ୍ଭ କରିଛି। ତେଣୁ ଏ ପ୍ରକାର ସରକାରକୁ ଆମେ କହିବା ଆରିଷ୍ଟୋକ୍ରାସି ବା ଅଭିଜାତ ତନ୍ତ୍ର। କିନ୍ତୁ ଯେତେବେଳେ ଏଇ ସରକାରଟି କେବଳ ଧନୀ ଲୋକମାନଙ୍କ ହାତରେ ରହେ ଆଉ ସେମାନେ ନିଜର ସ୍ୱାର୍ଥ ପୂରଣ କରିବାକୁ ଚେଷ୍ଟା କରନ୍ତି, ସେଇଟା ପରିଣତ ହେଇଯାଏ ଅଲିଗାର୍କି ବା ଧନିକ ତନ୍ତ୍ର ବା ଗୋଷ୍ଠୀତନ୍ତ୍ରରେ। ତୃତୀୟ ପ୍ରକାରର ସରକାର ହେଉଛି ଗଣତନ୍ତ୍ର ବା ପଲିଟି, ଯେଉଁଟା ହେଉଛି rule of all, rule of all citizens. All କହିଲେ ତ ଆମ ମନରେ ପ୍ରଶ୍ନ ଆସିବ, ଯଦି ମହିଳାମାନେ, କ୍ରୀତଦାସ ମାନେ ନାଗରିକତା ପାଇଲେ ନାହିଁ, ତାହେଲେ ରୁଲ ଅଫ ଅଲ୍ ର ଅର୍ଥ କଣ? ତେଣୁ ଏଠି ମୁଁ ଯୋଡୁଛି ରୁଲ ଅଫ ଅଲ୍ ସିଟିଜନ୍ସ। ଏଇ ଯୋଉ ପଲିଟି ଯେତେବେଳେ ଅପଭ୍ରଂଶ ହୁଏ, ଏଇ ଯୋଉ କିଛି ଲୋକ ପୁଣି ନିଜ ହାତକୁ କ୍ଷମତା ନେଇଯାଆନ୍ତି, ସେ କ୍ଷେତ୍ରରେ ଏଟା ରୁଲ ଅଫ ମେନି ହେଇଯାଏ। ତାମାନେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ନିର୍ବାଚନ ହୁଏ। ଲୋକମାନେ କେବଳ ନିର୍ବାଚନ ସମୟରେ ଜନସାଧାରଣଙ୍କୁ ପଚାରନ୍ତି। ରାଜନୈତିକ ନେତାମାନେ ନିର୍ବାଚନ ସମୟରେ ହିଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରନ୍ତି ନାହିଁ। ଏ ପ୍ରକାର ବ୍ୟବସ୍ଥାକୁ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି ଆମେ ଭାବିପାରିବା। କିନ୍ତୁ ସବୁ ଦାର୍ଶନିକ କହିଛନ୍ତି ଯେ democracy is the best among the worst forms of government. Worst forms of government କୋଉଟା କୋଉଟା ନା ଟାଇରାନି, ଏକଛତ୍ରବାଦ, ଅଲିଗାର୍କି, ଧନିକ ତନ୍ତ୍ର ବା ଗୋଷ୍ଠୀତନ୍ତ୍ର ଓ ଡେମୋକ୍ରାସି ବା ଗଣତନ୍ତ୍ର। ତେଣୁ ଯେ ତିନି ପ୍ରକାରର ବ୍ୟାଡ ଗଭର୍ଣମେଣ୍ଟ ରହିଲା, ତା ଭିତରେ ଗଣତନ୍ତ୍ର ଭଲ, କାରଣ ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ ହେଲେ ଲୋକମାନେ ଯେଉଁ ନେତାକୁ ପସନ୍ଦ କରୁନାହାନ୍ତି ତାକୁ ଆଉ ଭୋଟ ଦେଇ ଜିତେଇବେ ନାହିଁ। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ 1861 ମସିହାରେ ଏକ ପୁସ୍ତକ ରଚନା କରିଥିଲେ, କନସିଡରେସନ୍ସ ଅନ୍ ରିପ୍ରେଜେଣ୍ଟେଟିଭ ଗଭର୍ଣମେଣ୍ଟ। ଏଥିରେ ସେ ପ୍ରକାଶ କରିଥିଲେ ଗଣତନ୍ତ୍ରକୁ ଉତ୍ତମ ସରକାର ବୋଲି କହିବାର କାରଣ କଣ। ସେ କହିଥିଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜାତୀୟ ସ୍ୱାର୍ଥ ଓ ଜନସାଧାରଣଙ୍କର ମତ ଉପରେ ଭିତ୍ତି କରି ରାଷ୍ଟ୍ରନୀତି ପ୍ରସ୍ତୁତ ହୁଏ। ସରକାର ମଧ୍ୟରେ ରହିଥିବା ଗୋଷ୍ଠୀମାନେ ଯେତେ ବେଶୀ ନିଜ ସ୍ୱାର୍ଥ ସାଧନ ପାଇଁ ଚେଷ୍ଟା କଲେ ମଧ୍ୟ ତାକୁ ସେମାନେ ଲୁକାୟିତ ରଖିବାକୁ ଚେଷ୍ଟା କରନ୍ତି। ସବୁବେଳେ ଏଭଳି ରାଷ୍ଟ୍ରନୀତି ପ୍ରସ୍ତୁତ ହୁଏ ଯାହା ନିଶ୍ଚିତ ଭାବରେ ଲୋକମାନଙ୍କ ମଙ୍ଗଳ କଲା ଭଳିଆ ତିଆରି ହେଇଥିବ। ଆଉ ଗଣତନ୍ତ୍ରରେ ହିଁ ଆମେ ଜାତୀୟ ଚରିତ୍ରର ବିକାଶ ଘଟାଇ ପାରିବା। ଗଣତନ୍ତ୍ର ହିଁ ଏପରି ଏକ ସରକାର, ଯେଉଁଠି ଚେଷ୍ଟା କଲେ ସମତା, ସ୍ୱାଧୀନତା ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଇପାରିବ। ଏଣୁ ଏଇ ସବୁ କାରଣ ଯୋଗୁଁ, ଆହୁରି ଅନେକ କାରଣ ଆମେ ଆଲୋଚନା ମାଧ୍ୟମରେ ଜାଣିପାରିବା, ଗଣତନ୍ତ୍ରକୁ ଏକ ଉତ୍ତମ ସରକାର ବୋଲି ଅନେକ ଦାର୍ଶନିକ ପ୍ରକାଶ କରିଛନ୍ତି। କିନ୍ତୁ ଯଦି ବାସ୍ତବିକତା ଦେଖିବା, ବାସ୍ତବିକତାର କାହାଣୀ ଆଉ କିଛି ଅଲଗା। ଯେତେବେଳେ ଆମେରିକା ସ୍ୱାଧୀନତା ହେଲା, ଆପଣମାନେ ଜାଣିଥିବେ ଆମେରିକା କିପରି ସ୍ୱାଧୀନ ହେଲା। 13ଟି ଉପନିବେଶ ବ୍ରିଟିଶ ସାମ୍ରାଜ୍ୟବାଦ ଅଧୀନରେ ଶୋଷିତ ହେଉଥିଲେ। ସେମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଜର୍ଜ ୱାଶିଂଟନ ତାଙ୍କୁ ସେଥିପାଇଁ ନେତୃତ୍ୱ ପ୍ରଦାନ କଲେ ଓ ସେମାନେ ବ୍ରିଟିଶ ସାମ୍ରାଜ୍ୟ ଠାରୁ ଯୁଦ୍ଧ ଜୟ କଲେ ଓ 13ଟି ଉପନିବେଶ ନିଜକୁ ସ୍ୱାଧୀନ ଘୋଷଣା କରି ତାପରେ ନିଷ୍ପତ୍ତି ନେଲେ ଯେ ଆମେ ଏକ ରାଷ୍ଟ୍ର ସଂଘ ଗଠନ କରିବା, ଯାହାକୁ କେବେ ଭାଙ୍ଗିବା ନାହିଁ, ଆଉ ଏ ରାଷ୍ଟ୍ର ସଂଘର ନାଁ ରହିବ ଯୁକ୍ତ ରାଷ୍ଟ୍ର America, United states of America. ତେଣୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରେ ଯୋଉ 50ଟି ରାଜ୍ୟ ରହିଲେ, ଏ 50ଟି ରାଜ୍ୟଙ୍କର ନିଜର ସମ୍ବିଧାନ ରହିଛି, ତାର ଅଧିବାସୀ ମାନଙ୍କର ନିଜର ନାଗରିକତା ରହିଛି। ତାମାନେ ପ୍ରତ୍ୟେକ ଆମେରିକା ଅଧିବାସୀ ନିଜ ରାଜ୍ୟର ନାଗରିକ ଓ ଆମେରିକାର ନାଗରିକ। ଉଦାହରଣ ସ୍ୱରୂପ, ଜଣେ ଆମେରିକୀୟ ନ୍ୟୁୟର୍କ ଷ୍ଟେଟର ନାଗରିକ, ୟୁଏସ ର ବି ନାଗରିକ। ଏଇଭଳି ଏକ ରାଷ୍ଟ୍ର ଯିଏ ଗଣତନ୍ତ୍ରକୁ ପ୍ରଥମେ ପ୍ରତିଷ୍ଠା କଲା ବୋଲି କୁହାଯାଉଛି, ସେ ଯେତେବେଳେ ତାର ସ୍ୱାଧୀନତାର ଘୋଷଣା ନାମାକୁ ଲିପିବଦ୍ଧ କଲେ, ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ କହିଥିଲି ଯେ ସେଠି ଲେଖାଗଲା, all men are equal, all have three inalienable rights. Inalienable rights ର ଅର୍ଥ ହଉଛି ଯେ ମନୁଷ୍ୟ ପ୍ରାକୃତିକ ଅଧିକାର ସହିତ ଜନ୍ମ ନେଇଛି, ତେଣୁ ଏ ପ୍ରାକୃତିକ ଅଧିକାରକୁ ମନୁଷ୍ୟ ଠାରୁ ଭିନ୍ନ କରିହେବ ନାହିଁ, ଯେପରି ତାର ହୃଦୟକୁ ମନୁଷ୍ୟ ଠାରୁ ଭିନ୍ନ କରିହେବ ନାହିଁ। କାରଣ ହୃଦୟକୁ ମନୁଷ୍ୟ ଠାରୁ ଭିନ୍ନ କରିଦେଲେ ବ୍ୟକ୍ତିର ମୃତ୍ୟୁ ଘଟିବ। ଏକଥା ଲେଖାଗଲା, କିନ୍ତୁ ଆମେରିକାରେ ବହୁ ସଂଘର୍ଷ ପରେ ମହିଳାମାନେ ରାଜନୈତିକ ଅଧିକାର 1920 ମସିହାରେ ପାଇଲେ। ଗ୍ରେଟ ବ୍ରିଟେନରେ ମଧ୍ୟ ସେଇଭଳି ବିପ୍ଳବ ହେଇ ସଂସଦୀୟ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, କିନ୍ତୁ ସେଠି ମଧ୍ୟ ମହିଳାମାନେ 1928ରେ ଭୋଟ ଦେବାର ଅଧିକାର ପାଇଲେ। ଫରାସୀ ବିପ୍ଳବ ମଧ୍ୟ ସମାନତା, ସ୍ୱାଧୀନତା, ଭାତୃଭାବ ଉପରେ ପର୍ଯ୍ୟବେସିତ ହେଇଥିଲା, କିନ୍ତୁ ଭାତୃଭାବ କହିଲେ କେବଳ ପୁରୁଷ ଲୋକମାନଙ୍କୁ ହିଁ ବୁଝେଇଲା। ତେଣୁ ଫ୍ରାନ୍ସରେ ମଧ୍ୟ 1944 ମସିହାରେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ, ଯେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଜି ବି ବିଦ୍ୟମାନ। ସୁଇଜରଲ୍ୟାଣ୍ଡରେ 1971 ମସିହାରେ ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ, କାରଣ ସେଠି ଯେହେତୁ ନାଗରିକ ମାନେ ଆଇନ ତିଆରି କରନ୍ତି, ପ୍ରତ୍ୟେକ ଥର ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେବା ପାଇଁ ପ୍ରସ୍ତାବକୁ ଆଗତ କରାଗଲା, କିନ୍ତୁ ଲୋକମାନେ ତାକୁ ନାମଞ୍ଜୁର କଲେ, ଅଗ୍ରାହ୍ୟ କଲେ। ଅବଶେଷରେ 1971 ମସିହାରେ ସୁଇସ୍ ମହିଳାମାନେ ନାଗରିକ ଅଧିକାର ପାଇଲେ ବା ରାଜନୈତିକ ଅଧିକାର ପାଇଲେ। ସାଉଦି ଆରବିଆର ମହିଳାମାନେ ତ ଏଇ 5 ବର୍ଷ ତଳେ ନାଗରିକ ମାନେ ରାଜନୈତିକ ଅଧିକାର ପାଇଛନ୍ତି। ଏଥିରୁ ଜଣା ପଡୁଛି ଯେ ଯଦିଓ ଆମେ ଏକ ଗଣତାନ୍ତ୍ରିକ ସରକାର ପ୍ରତିଷ୍ଠା କରୁଛେ, ସଂସଦୀୟ ଗଣତନ୍ତ୍ର ବା ରାଷ୍ଟ୍ରପତୀୟ ଗଣତନ୍ତ୍ର ପ୍ରତିଷ୍ଠା କରୁଛେ, ଏକ ଉଦାରବାଦୀ ଗଣତନ୍ତ୍ର ବା ସମାଜବାଦୀ ଗଣତନ୍ତ୍ର ପ୍ରତିଷ୍ଠା କରୁଛେ, ଏକ ଧର୍ମ ନିରପେକ୍ଷ ବା ଏକ ମୌଳବାଦୀ ଗଣତନ୍ତ୍ର ପ୍ରତିଷ୍ଠା କରୁଛେ, କିନ୍ତୁ ଆଜିର ଦିନରେ ମଧ୍ୟ ପ୍ରତ୍ୟେକ ଗଣତନ୍ତ୍ରରେ ଅନେକ ଅସମତା ଭରି ରହିଛି। ତେଣୁ ଦାର୍ଶନିକ ମାନେ ଦୁଇଟି ଶବ୍ଦର ସୃଷ୍ଟି କରିଛନ୍ତି। ସେଟା ହେଲା ପ୍ରୋସିଜରାଲ ଡେମୋକ୍ରେସି ବା ପ୍ରକ୍ରିୟାତ୍ମକ ଗଣତନ୍ତ୍ର, ଯାହା ନିର୍ଦ୍ଦିଷ୍ଟ ସମୟରେ ନିର୍ବାଚନ କରି ସରକାର ଗଠନ କରିବାରେ ବିଶ୍ୱାସ କରେ, ପ୍ରତିନିଧିମୂଳକ ସରକାର ଗଠନ କରିବାରେ ବିଶ୍ୱାସ କରେ। ଆଉ ଯାହା ସମାଲୋଚକ ମାନେ କହନ୍ତି, ବୁଦ୍ଧିଜୀବୀ ବା ପ୍ରଭାବଶାଳୀ ଲୋକମାନଙ୍କୁ ନେଇ ସରକାର ଗଠିତ ହୁଏ, ଜନସାଧାରଣ, ସାଧାରଣ ଜନତା ସେଠି କେବଳ ଜଣେ ନିରବ ନାଗରିକ। ସେ କେବଳ ତାର ସୁବିଧା ଗୁଡ଼ିକ ଯାହା ରାଷ୍ଟ୍ର ଠାରୁ ମିଳେ ତାକୁ ଚୁପଚାପ ଗ୍ରହଣ କରେ। ଯାହା ସୁବିଧା ମିଳେ ତା ଭୁଲ କି ଠିକ ସେ କହିପାରେ ନାହିଁ। ଯଦି ଏ କ୍ଷେତ୍ରରେ ତାହେଲେ କଣ ହଉଛି? ଜୋସେଫ ସୁମ୍ପେଟର 1942 ମସିହାରେ ତାଙ୍କର ପୁସ୍ତିକା କ୍ୟାପିଟାଲିଜିମ, ସୋସିଆଲିଜିମ ଆଣ୍ଡ ଡେମୋକ୍ରେସି, ପୁଞ୍ଜିବାଦ, ସମାଜବାଦ ଓ ଗଣତନ୍ତ୍ର, ଏଇ ପୁସ୍ତକରେ ଲେଖିଲେ, ଗଣତନ୍ତ୍ର ଆନୁଷ୍ଠାନିକ ଭାବରେ ଏକ ବ୍ୟବସ୍ଥା ସୃଷ୍ଟି କରେ, ଯେଉଁ ବ୍ୟବସ୍ଥାରେ ରହି ବ୍ୟକ୍ତି ବିଶେଷ ପ୍ରତିଦ୍ୱନ୍ଦିତା ମାଧ୍ୟମରେ ଲୋକଙ୍କଠୁ ଭୋଟ ଆଦାୟ କରି କ୍ଷମତାସୀନ ବା ପଦ ପଦବୀର ଅଧିକାରୀ ହେଇପାରିବେ। ତେଣୁ ଯୋଉ ପ୍ରତିନିଧି ମାନେ ଏଇଭଳି ଭାବରେ ନିଜସ୍ୱ କ୍ଷମତା ପାଇଥାନ୍ତି, ସେ ଲୋକମାନଙ୍କୁ ଏତେ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି ଜୋସେଫ ସୁମ୍ପିଟରଙ୍କର ମତ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସବଷ୍ଟାଣ୍ଟିଭ ଡେମୋକ୍ରେସି ବା ବାସ୍ତବିକ ଗଣତନ୍ତ୍ର ବା ଅନ୍ତର୍ଭୁକ୍ତି ଗଣତନ୍ତ୍ର, ଯାହା ସାଧାରଣ ମଙ୍ଗଳ ବିଷୟରେ ବିଚାର କରିବ, ବ୍ୟକ୍ତି ବିଶେଷର ମଙ୍ଗଳ ବିଷୟରେ ବିଚାର କରିବ ନାହିଁ। ଯେଉଁଠି ଡେମୋକ୍ରେସି ଏକ ପ୍ରକାର ଜୀବନ ଶୈଳୀ, ଯାହା କହେ ମୁଁ ବଞ୍ଚିବି, ଅନ୍ୟକୁ ବଞ୍ଚିବାକୁ ଦେବି, ଆମେ ସମସ୍ତେ ଭଲରେ ବଞ୍ଚିବା। ଏଭଳି ଗଣତନ୍ତ୍ରକୁ ହିଁ ଅନ୍ତର୍ଭୁକ୍ତି ଗଣତନ୍ତ୍ର ବା ଇନକ୍ଲୁସିଭ ଡେମୋକ୍ରେସି ବୋଲି କୁହାଯାଇପାରିବ। ଚାଲନ୍ତୁ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କଲେଣି, ସେଥିରୁ ଜାଣିବା କେତେ ପ୍ରକାରର ଗଣତନ୍ତ୍ର ଅଛି। ଆନସିଏଣ୍ଟ ଗ୍ରୀସର ପୁରାତନ ଗଣତନ୍ତ୍ର, ଯେଉଁଠି ସମାନତା ରହିଥିଲା ନାଗରିକ ମାନଙ୍କ ପାଇଁ, କିନ୍ତୁ ସବୁ ଅଧିବାସୀଙ୍କୁ ନାଗରିକ ଆଖ୍ୟା ଦିଆଯାଉନଥିଲା। କେବଳ ଧନିକ ଶ୍ରେଣୀର ନାଗରିକ, ଯେଉଁମାନଙ୍କର ଅବସର ଅଛି, ସେମାନଙ୍କୁ ହିଁ ନାଗରିକତା ଦିଆଯାଉଥିଲା। କିନ୍ତୁ ନାଗରିକର ଅଧିକାର ଅତ୍ୟନ୍ତ ବ୍ୟାପକ ଥିଲା, ନାଗରିକର କର୍ତ୍ତବ୍ୟ ମଧ୍ୟ ଅତ୍ୟନ୍ତ ବ୍ୟାପକ ଥିଲା। ଆଉ ଗ୍ରୀକ ମାନେ କହୁଥିଲେ ଯେ ରାଷ୍ଟ୍ର ଏକ ଉତ୍ତମ ଜୀବନ ପ୍ରତିଷ୍ଠା କରିବା ପାଇଁ ସୃଷ୍ଟି ହେଇଛି। ତେଣୁ ରାଷ୍ଟ୍ରକୁ ଆମେ ଏକ ଆଦର୍ଶ ରାଷ୍ଟ୍ରରେ ପରିଣତ କରିବା ଆବଶ୍ୟକ। ଇଲିଟିଷ୍ଟ ଡେମୋକ୍ରେସି ବିଷୟରେ କହନ୍ତି ଭିଲଫ୍ରେଡ ପ୍ୟାରିଟୋ, ଗାଇଟାନୋ ମୁସ୍କା, ରବର୍ଟ ମାଇକେଲ। ଇଲିଟିଷ୍ଟ ଡେମୋକ୍ରେସିର ଅର୍ଥ ହଉଛି ଧନୀକଙ୍କ ବା ପ୍ରଭାବଶାଳୀଙ୍କ ଗଣତନ୍ତ୍ର। ଗାଇଟାନୋ ମୁସ୍କା କହନ୍ତି, ପ୍ରତ୍ୟେକ ସମାଜରେ ଶାସକ ଓ ଶାସିତ ରହିଥାନ୍ତି। ଶାସକମାନେ ମଧ୍ୟ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ। ଯୋଉମାନେ ପ୍ରତ୍ୟକ୍ଷ ଭାବରେ ଶାସନ କରନ୍ତି, ଧରି ନିଅନ୍ତୁ ଏମପି, ଏମଏଲଏ। ଯୋଉମାନେ ପରୋକ୍ଷ ଭାବରେ ଶାସନ କରନ୍ତି, ଧରି ନିଅନ୍ତୁ ସାମରିକ ବାହିନୀରେ ଯୋଉମାନେ ଅଛନ୍ତି ବା ଯୋଉମାନେ ଉପର ସ୍ତରରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତୃତୀୟ ପ୍ରକାର ଗଣତନ୍ତ୍ର ହେଲା ବହୁମତବାଦୀ ଗଣତନ୍ତ୍ର। ଏଇ ବହୁମତବାଦୀ ଗଣତନ୍ତ୍ର କହିଥାଏ, ସମାଜ ବ୍ୟକ୍ତି ବିଶେଷକୁ ନେଇ ଗଠିତ ହେଇନି, ସମାଜ ବିଭିନ୍ନ ଦଳ ବା ସଂଘକୁ ନେଇ ଗଠିତ ହେଇଛି। ରାଷ୍ଟ୍ର ହେଉଛି ସଂଘ ମାନଙ୍କର ସଂଘ। ତେଣୁ ଏଠି ସବୁ ସଂଘର ମତାମତକୁ ଗ୍ରହଣ କରି ରାଷ୍ଟ୍ରନୀତି ପ୍ରସ୍ତୁତ କରିବାକୁ ହେବ। ଏ ପ୍ରକାର ଗଣତନ୍ତ୍ରକୁ ବହୁମତବାଦୀ ଗଣତନ୍ତ୍ର ବୋଲି କୁହାଯାଏ। ଭାଗିଦାରୀ ଗଣତନ୍ତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରନ୍ତି। ଏ କ୍ଷେତ୍ରରେ ଜନ ଆନ୍ଦୋଳନ ମାଧ୍ୟମରେ ଲୋକମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରନ୍ତି ବା ବିଭିନ୍ନ ସମୟରେ ମେମୋରାଣ୍ଡମ ଦେଇ ଲୋକମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରନ୍ତି ବା ଆଜିର ଦିନରେ ଲୋକମାନେ ନିଜର ଫିଡବ୍ୟାକ୍ ଦେଇ ଗଣତନ୍ତ୍ରରେ ଅଂଶଗ୍ରହଣ କରନ୍ତି। ଡେଲିବରେଟିଭ ଡେମୋକ୍ରେସି ବା ଆଲୋଚନାପୂର୍ଣ୍ଣ ଗଣତନ୍ତ୍ର ବା ବିଚାରଶୀଳ ଗଣତନ୍ତ୍ର। ଏ ବିଚାରଶୀଳ ଗଣତନ୍ତ୍ର ପ୍ରବକ୍ତା ହେଉଛନ୍ତି ଜନ୍ ରଲ୍ ଓ ଜୁର୍ଗନ ହାବରମାସ। ଜନ୍ ରଲ୍ଙ୍କ ଜଷ୍ଟିସ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ଜନ୍ ରଲ୍ଙ୍କ ବିଚାରରେ ଏକ ନିଷ୍ପକ୍ଷ ବ୍ୟବସ୍ଥା, ସ୍ପଷ୍ଟ ଯୋଗାଯୋଗ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ଆମେ ପହଞ୍ଚି ପାରିବା ଆଉ ସେଇ ନିଷ୍ପତ୍ତି ଅନୁସାରେ ଆମେ ରାଷ୍ଟ୍ରନୀତି ପ୍ରସ୍ତୁତ କରିବା ଓ ଲୋକମାନଙ୍କର ଅଧିକାରକୁ ସୁରକ୍ଷିତ କରିବା ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା। ଏ ପ୍ରକାର ଗଣତନ୍ତ୍ରର ଉଦ୍ଦେଶ୍ୟ ହେଉଛି ସମାଜରେ ରହିଥିବା ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ, ଯାହାଫଳରେ କି ଏକ ସମତାପୂର୍ଣ୍ଣ ସମାଜ ଗଠିତ ହୋଇପାରିବ। ସୁଚିନ୍ତିତ ଉପାୟରେ ଆଲୋଚନା ମାଧ୍ୟମରେ ଯଦି ଆମେ ପ୍ରତ୍ୟେକ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରୁ, ତାହେଲେ ଡେଲିବରେଟିଭ ଡେମୋକ୍ରେସି ବା ଏକ ବିଚାରଶୀଳ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। କମ୍ୟୁନିଷ୍ଟ ରାଷ୍ଟ୍ରମାନେ ପିପୁଲ୍ସ ଡେମୋକ୍ରେସି ବା ଜନତନ୍ତ୍ର ପ୍ରତିଷ୍ଠା କରିଥାନ୍ତି। ସେଠି ଲୋକମାନଙ୍କର ସମ୍ପତ୍ତିଗତ ଅଧିକାର ନଥାଏ। ରାଷ୍ଟ୍ର ଉତ୍ପାଦନର ସମସ୍ତ ସାଧନର ଓନର ବା ରାଷ୍ଟ୍ର ପାଖରେ ହିଁ ଉତ୍ପାଦନର ସମସ୍ତ ସାଧନ ରହିଥାଏ। ରାଷ୍ଟ୍ର ନିଜେ ଉତ୍ପାଦନ କରେ, ନିଜେ ଆବଣ୍ଟନ କରେ, ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରେ ଓ ଶିକ୍ଷାର ଶେଷରେ ଲୋକକୁ ମଧ୍ୟ କର୍ମ ନିଯୁକ୍ତିର ବ୍ୟବସ୍ଥା କରାଏ। ଏ ପ୍ରକାର ଗଣତନ୍ତ୍ର ହେଉଛି ଜନତନ୍ତ୍ର। ଏତଦ୍ ବ୍ୟତୀତ ଆଉ ଗୋଟେ ପ୍ରକାର ଗଣତନ୍ତ୍ର ରହିଛି, ଯୋଉଟା ହେଉଛି ସାମାଜିକ ଗଣତନ୍ତ୍ର, ଯେଉଁଠି ରାଷ୍ଟ୍ର ବ୍ୟବସାୟ ଓ ଶିଳ୍ପକୁ ନିୟନ୍ତ୍ରଣ କରେ। ଭାରତର ଗଣତନ୍ତ୍ରକୁ ଆମେ ଏଭଳି ଏକ ଗଣତନ୍ତ୍ର ବୋଲି କହିପାରିବା, ଯେଉଁଠି ବ୍ୟବସ୍ଥାପିକାର ନୀତି ଅନୁସାରେ ରାଷ୍ଟ୍ରନୀତି ପ୍ରସ୍ତୁତ କରାଯାଇ ବ୍ୟବସାୟକୁ ଆଉ ଶିଳ୍ପକୁ ନିୟନ୍ତ୍ରିତ କରାଯାଏ, ଜନମଙ୍ଗଳମୁଖୀ କରାଯାଏ। ପରବର୍ତ୍ତୀ ଗଣତନ୍ତ୍ରଟି ହେଉଛି ଇ ଡେମୋକ୍ରେସି। ଆଜିର ଦିନରେ ଡିଜିଟାଲ ସ୍ପେସ୍ ମାଧ୍ୟମରେ ନାଗରିକମାନଙ୍କୁ ଶାସନରେ ଅଂଶଗ୍ରହଣ କରିବା ପାଇଁ ବାରମ୍ବାର କୁହାଯାଉଛି, ଫିଡବ୍ୟାକ୍ ଦେବା ପାଇଁ, ନିଜର ମତାମତ ପ୍ରକାଶ କରିବା ପାଇଁ। mygov.in ଏଇ ଯୋଉ ୱେବସାଇଟ ମାଧ୍ୟମରେ ବାରମ୍ବାର ସରକାର କହନ୍ତି ଯେ ଆପଣମାନେ ନିଜର ମତାମତ ଦିଅନ୍ତୁ। ଏ ପ୍ରକାର ବ୍ୟବସ୍ଥାରେ ଆମେ ଯଦି ଗଣତନ୍ତ୍ର ପ୍ରତିଷ୍ଠା କରୁଛୁ, ଧନୀ ଦରିଦ୍ରଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦୂର କରିବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କର ଜୀବନର ଆବଶ୍ୟକତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରୁଛୁ, ତାହେଲେ ଏ ପ୍ରକାର ଗଣତନ୍ତ୍ରକୁ ଆମେ ଇନକ୍ଲୁସିଭ ଡେମୋକ୍ରେସି ବା ଅନ୍ତର୍ଭୁକ୍ତି ଗଣତନ୍ତ୍ର ବୋଲି କହିପାରିବା। ବର୍ତ୍ତମାନ ଆମେ ଟିକେ ବିଚାର କରିବା ଭାରତର ଗଣତନ୍ତ୍ର ବିଷୟରେ। ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ର, 912 ମିଲିୟନ ଭୋଟରଙ୍କର ଗଣତନ୍ତ୍ର। ଏଇ ଗଣତନ୍ତ୍ରରେ କୌଣସି ସମୟରେ ହେଲେ କୌଣସି ଗୋଷ୍ଠୀ ରାଜନୈତିକ ଅଧିକାର ପାଇବା ପାଇଁ ସଂଘର୍ଷ କରିନାହିଁ। ଆମର ସମ୍ବିଧାନ ଯେତେବେଳେ ଆରମ୍ଭ ହେଲା, ସମ୍ବିଧାନ ପ୍ରଣୟନ ସଭା ପ୍ରତ୍ୟେକ ଗୋଷ୍ଠୀର ସାମାଜିକ ବ୍ୟବସ୍ଥାକୁ ବିଚାର କରି ଅଧିକାର ଦେଇଛି। ସମାନୁପାତିକ ଭାବରେ ନ୍ୟାୟ ବଣ୍ଟନ କରାଯାଇଛି। ଏକ ସଂଘୀୟ ରାଷ୍ଟ୍ର ପ୍ରତିଷ୍ଠା କରାଯାଇଛି। ଲୋକମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସ୍ୱାଧୀନ ନ୍ୟାୟାଳୟ ରହିଛି। ସମ୍ବାଦ ପତ୍ରର ମଧ୍ୟ ସ୍ୱାଧୀନତା ରହିଛି। ଅମର୍ତ୍ୟ ସେନ। ଏ ଭାରତରେ ଜନ୍ମିତ ନୋବେଲ ପୁରସ୍କାର ପ୍ରାପ୍ତ ଅର୍ଥନୀତିଜ୍ଞ କହନ୍ତି ଯେ ସମ୍ବାଦପତ୍ରର ସ୍ୱାଧୀନତା ରହିଥିବା ହେତୁ ଦୁର୍ଭିକ୍ଷ ଯେତେବେଳେ ହେଇଛି, ଭାରତ ତାର ସମ୍ମୁଖୀନ ହେଇପାରିଛି। ତେଣୁ ଆଜିର ଏଇ ସବୁ ଆଲୋଚନା ପରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରତ୍ୟେକ ଗୋଷ୍ଠୀର ଲୋକମାନେ ପ୍ରକୃତରେ କିପରି ଅଧିକାର ପାଇପାରୁଛନ୍ତି। ନମସ୍କାର।